ନମସ୍କାର ସାଙ୍ଗମାନେ। ଆଜି ଲୁଡୁରେ ତିନିଟା ମ୍ୟାଚ୍ ଲାଗି ହାରିଲା ପରେ ପୁଣି 4 ନମ୍ବର ପ୍ରତିଯୋଗିତା ହେଲା। ଯଦି ଜିତିବ ସେ ଖାଇବ, ହାରିଗଲେ ବି ଖାଇବ, କିନ୍ତୁ ଆଜି ଖାଇବନି କାଲି ଖାଇବ। ଲୁଡୁ ଖେଳଟି ଷ୍ଟାର୍ଟ ହେଇଗଲା। ତାପରେ କିଛି ସମୟ ଚାଲିଲା। ଫାଷ୍ଟ ମୋର ବାହାରି ଯାଇଥିଲା, ତାପରେ ଆଖିର ମୋର ସମାନ ଖେଳରେ ରହିଥିଲା। ଦେଖିପାରୁଥିବେ କେଉଁ ଜାଗାରେ ପହଞ୍ଚିଛି। ଏବେ ମେନ୍ ଜାଗାରେ ଖେଳଟି ପହଞ୍ଚି ଯାଇଥିଲା। ଆଖି ପୁରା ଖୁସିରେ ପୁରା ଗୀତ ଗାଇକି ଖେଳୁଥିଲା। ଖେଳରେ ପୁରା ମଜି ଯାଇଥିଲା। ମୋର ଦେଖିପାରୁଥିବେ ଦୁଇଟା ଦାନା ଆହୁରି ଘରକୁ ଯାଇନଥିଲା। ଆଖିରେ ସବୁ ଦାନା ବୁଲି ଆସିଥିଲା। ଗୋଟିଏ ଦାନା ପାଖାପାଖି ଲାଷ୍ଟକୁ ଥିଲା ଯିବା ପାଇଁ। ମୁଁ ଭାବିଥିଲି ତ ମୁଁ ହାରିଯିବି। ଚାଲିଥିଲା ଜାଣିଥାନ୍ତି ଆମେ କାଲି ଆଣିବା, ଦେଖିବା ଯିଏ ଜିତିବ ଆଉ କ'ଣ ହେଉଛି ଦେଖାଯାଉ। ଆଉ ବ୍ରାଇଟନେସ୍ଟା ଟିକେ କମ୍ ଥିଲା, ସେଠି ବଢ଼େଇ ଦେଲା। ତାର ଆଗରେ ଥିଲା ବୋଲି ଇଣ୍ଟରେଷ୍ଟ ତାର ବଢ଼ି ଯାଇଥିଲା। ଆଉ 3ଟା ଦାନା ଘରକୁ ପୁରା ପଳେଇ ଆସିଲାନି। ଦେଖିପାରୁଥିବେ ଗୋଟେ ବୁଲିବା ପାଇଁ ଆଉ ଗୋଟେ ଥିଲା। ମୋର 2ଟା ଦାନା ଆହୁରି ବୁଲିବା ପାଇଁ ଥିଲା। ଦେଖିପାରୁଥିବେ କେତେ ସ୍ପିଡ଼ରେ ସେ ଚଲଉଛି। ଆଗେ 3ଟା ତ ହାରି ଯାଇଛି, ଲାଷ୍ଟ ମ୍ୟାଚ୍ଟା କେମିତି ଜିତିବ। ହାରିଲା ପରେ ମାନୁନି ଆଉ। ମୁଁ ଗୋଟେ କମ୍ପ୍ୟୁଟରକୁ ହରେଇ ଦେଉଛି, ତମେ ମୋତେ ହରେଇବ। ତାପରେ କହୁଛି ନା ସେ ଗୋଟେ ମୋର ଦାନା ପଡ଼ୁନି, ଆଉ ମୁଁ ନହେଲେ ହାରିଥାନ୍ତି। ଦେଖିପାରୁଥିବେ ମୋର ପୁରା ହାରିଆ ସିଚୁଏସନ୍ ପୁରା ଲାଗୁଥିଲା। ଆଉ ଆପଣମାନେ କିଏ ଜିତିବ? ସବୁ ଘରକୁ ଯିବେ। ମୁଁ ଦେଖିପାରୁଥିବେ ଦାନା ବୁଲିବ ତ ସବୁ ଘରକୁ ମୁଁ ଦେଖିପାରୁଥିବେ ଆହୁରି 2ଟା ଦାନା ଘରେ ପଶିନି, 2ଟା ଦାନା ମାତ୍ର ଘରେ ପଶିଛି। ତାର ସବୁ ଦାନା ଘରେ ପଶିଯାଇଛି। ମାନେ ହାରିଯାଇଛି। ମୋର ପୁରା ଥୟ ଲାଗୁଛି। ଆପଣମାନେ କୁହନ୍ତୁ କିଏ ଜିତିବ? ସିଚୁଏସନ୍ ଭଲ ତାର ଆଉ ଗୋଟେ ଟୁଟୁ ପଡ଼ିନି, ତାର ଘରକୁ ପଳେଇବ। ତାର ଗୋଟେ ଦାନା ପୁରା ବୁଲିବ। ଦେଖାଯାଉ କ'ଣ ହେଉଛି। 2ଟା ଦାନା ବୁଲିବ, ଘରକୁ ପଶିବ। ତାର ପୋଟି ପଡ଼ିଲେ ଘରକୁ ଯିବ। ରୋମାଞ୍ଚକ ମ୍ୟାଚ୍ରେ ଆପଣମାନେ ସମସ୍ତେ ଦେଖନ୍ତୁ ଏବଂ ମଜା ନିଅନ୍ତୁ। କିଏ ଜିତିବ ଆପଣମାନେ କୁହନ୍ତୁ? ଆପଣମାନଙ୍କୁ କ'ଣ ଲାଗୁଛି? ଗୋଟେ ପନେ ତାର ଘରକୁ ଯିବ, ମୁଁ 2 ପନେ ଘରକୁ ଯିବ। କିଏ ଜିତିବ? କିଏ ଜିତିବ? କିଏ ଜିତିବ? କିଏ ଜିତିବ? କିଏ ଜିତିବ? ଉଠୁ 2 ଯାଇଛି, ମୁଁ ଜିତି ଯାଇଛି। ରାକ୍ଷୀ ପୁରା